ଆନି ଆସ ଆସ। ଆରେ ତମ ଫୋନ୍ ଟା ତମ ଫ୍ରିଜ ଉପରୁ ଗଳି ପଇଲା ଯେ ଦେଖୁନ କଣ ହେଇଛି। ସତରେ ଦେଖୁନ କଣ ହେଇଛି। ଏଟା କେମିତି ହେଲା? ଫ୍ରିଜ ଉପରୁ ଗଳି ପଇଲା ଆଣୁଥିଲି ଯେ ମୁଁ କଣ କରିବି ଗଳି ପଇଲା ଫ୍ରିଜ ଉପରୁ ଆଉ। ଖାଲି ପଡିଗଲା ଯେମିତି ହେଇଗଲା। ଡିସପ୍ଲେ ଟା କଟିଗଲା ଆଉ ମୁଁ କଣ କରିବି। ଧରିବିନି। ଶୁଣ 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 ଦେଖି ଆସ ଦେଖି ଆସ ଦେଖି ଆସ। କଣ ଏଟା ତ ଫାଟି ଯାଇଛି ଆଉ କଣ ଦେଖିବି ମ। ଆରେ ଲକ୍ ଟା ଟିକେ ଖୋଲିକି ଦେଖ ଲକ୍ ଟା ଟିକେ ଖୋଲିକି ଦେଖ। ଏଟା ତ ଫାଟି ଯାଇଛି। ଲକ୍ ଟା ଖୋଲ। ମିଛୁଆ।